ହ୍ୟାଲୋ, ହାଏ, ନମସ୍ତେ, कैसे हो ସମସ୍ତେ? ମୁଁ କଳ୍ପନା welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ମୋର ବାସି କାମ ସାରି ଦେଇକି, ମୁଣ୍ଡ ୱାଶ୍ କରିଦେଇକି ଚାଲିଗଲି ମୁଁ ମୋର ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜାକୁ ମୁଁ ଜଲ୍ଦି ଜଲ୍ଦି ସାରିଦେଲି। ତା ତାପରେ ସ୍ୱାମୀ ଆଣି ଦେଇଥିଲେ ବାହାରୁ କିଛି ଖାଇବା ପାଇଁ। ମୋର ପୁରୀ ଥିଲା ଆଉ ତାଙ୍କର କ'ଣ ସେଟା ମୁଁ ନିଜେ ବି ଜାଣିନି। ତ ଯାହା ହଉ, ଦୁଇ ଜଣ ମିଶିକି ଆମେ ଖାଇ ନେଇଥିଲୁ। ଖାଇସାରିଲା ପରେ ସେ ତାଙ୍କର ଡ୍ୟୁଟି ପଳେଇ ଯାଇଥିଲେ ଆଉ ମୁଁ ମୋର ଚାଲି ଦିନବେଳେ ଖାଇବା ରୋଷେଇ କରିବା ପାଇଁ। ତ ଦିନବେଳେ ରୋଷେଇରେ ଆଜି ଡାଲି, ଭାତ ଆଉ ଅଣ୍ଡା ଆମଲେଟ୍ ଆଉ ତାଙ୍କ ହୋଟେଲରୁ ଆସିଥିଲା ଅଣ୍ଡା ତରକାରୀ, ଯାହାକୁ ମୁଁ ଖାଇ ଦେଇଥିଲି। ଆଉ ସାଙ୍ଗମାନେ, ଆପଣ ଭାବୁଛନ୍ତି ମୁଁ ଏତେ ଭାତ କେମିତି ଖାଉଛି? ନାଇଁ ନାଇଁ ନାଇଁ, ମୋ ଆଗରେ ଦେଖୁନାହାନ୍ତି କିଏ ବସିଛନ୍ତି? ଏଇ ଛୁଆଟା, ଏଇ ଛୁଆଟା ମୁଁ ମିଶିକି ଖାଉଛ ନା, ସେଥିପାଇଁ ଆପଣଙ୍କୁ ଜଣାପଡ଼ୁଛି ମୁଁ ଏତେ ଭାତ କ'ଣ ଖାଉଛି। ତାପରେ ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ମୋ ପେଟ ବହୁତ କାଟିଥିଲା ଆଉ ମୋତେ 4ଟା ବେଳେ ଭୋକ ଲାଗିଥିଲା। ତ ସ୍ୱାମୀ ମୋତେ କିଛି ପେଷ୍ଟ୍ରି ଆଉ ଜୁସ୍ ଆଣିକି ଦେଇ ଦେଇଥିଲେ। ତାକୁ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି ଆଉ ଟେଷ୍ଟଟା ପୁରା ଇମାଜିନ୍ ମସ୍ତ ଥିଲା। ଆଉ ଖାଇସାରିଲା ପରେ ରାତ୍ରି ଖାଇବାରେ ସ୍ୱାମୀ ମୋତେ ମନା କଲେ, ତୁମେ କିଛି ରୋଷେଇ କରିବନି, ମୁଁ ଆଜି ହୋଟେଲରୁ ନିଜେ ରୋଷେଇ କରିକି ନେଇଯିବି। ତାପରେ ସ୍ୱାମୀ ଆସିଥିଲେ ଗାଡ଼ି ନେଇକି, ମୁଁ ବି ଚାଲିଗଲି ଟିକେ ବୁଲାବୁଲି କରିବା ପାଇଁ ରାତିରେ। ତ ବୁଲାବୁଲି କରିସାରିକି ଆମେ ରୁମ୍କୁ ପଳେଇ ଆସିଲେ ଆଉ ସ୍ୱାମୀ ଆଣିଥିବା ତାଙ୍କ ହାତ ତିଆରି ଚିକେନ୍ ରାଇସ୍, ତାକୁ ମୁଁ ଜଲ୍ଦି ଜଲ୍ଦି ଖୋଲିବାରେ ଲାଗି ପଡ଼ିଲି, କାହିଁକିନା ମୋତେ ଟେଷ୍ଟ କରିବାର ଥିଲା କେମିତି ଟେଷ୍ଟ ଅଛି, କେମିତି ରୋଷେଇ କରିଛନ୍ତି, ପାସ୍ ନା ଫେଲ୍ ମୋତେ ଟିକେ ଜାଣିବାର ଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖୋଲିଦେଲି। ଆଉ ଖୋଲି ସାରିଲା ପରେ ମୁଁ ତ ପୁରା ଚିକେନ୍ ଏତେ କ୍ୱାଣ୍ଟିଟି ଦେଖି ତ ପୁରା ଆଶ୍ଚର୍ଯ୍ୟ ହେଇଲି। ତ ଯାହା ବି ହଉ, ଚାଲନ୍ତୁ ଟେଷ୍ଟ କରିନେବା। ଆଉ ମୁଁ ଟେଷ୍ଟ କରିସାରିଲା ପରେ ପୁରା ଏକ ନମ୍ବର ଥିଲା, ପୁରା ମସ୍ତ, ବିୟୁଟିଫୁଲ୍, ଇମାଜିନ୍ ବାହାରେ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାଙ୍କୁ ମୁଁ ତ ପାସ୍ ବୋଲି କହିଦେଲି। ମୁଁ କହିଲି ପୁରା ଏକ ନମ୍ବର। ଆଉ ତାପରେ ଆମେ ସମସ୍ତେ ମିଶିକି ଖାଇ ଦେଇକି ଭିଡ଼ିଓଟି ଏଇଠି ଶେଷ କଲି। ରହିଲି, ଜୟ ଜଗନ୍ନାଥ।